ଅନେକ ଦିନ ତଳର କଥା। ବିଶ୍ୱନାଥ ବାବୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ମନ ବଳାଇଲେ। ସେ ପାଦରେ ଚାଲି ଚାଲି ଶ୍ରୀକ୍ଷେତ୍ର ପୁରୀ ଯିବା ପାଇଁ ନିଷ୍ପତ୍ତି ନେଲେ। ତହିଁ ଆର ଦିନ ସେ ସକାଳୁ ଉଠି ନିଜର ନିତ୍ୟକର୍ମ ସାରି ମହାପ୍ରଭୁଙ୍କ ଦର୍ଶନ ପାଇଁ ବାହାରି ପଡ଼ିଲେ। ସାଙ୍ଗରେ କିଛି ଖାଦ୍ୟ ଏବଂ ବସ୍ତ୍ର ଧରି ନିଜର ରାସ୍ତାରେ ଆଗକୁ ବଢ଼ିଲେ। ତାଙ୍କ ଘରଠାରୁ ଶ୍ରୀକ୍ଷେତ୍ର ଅନେକ ଦୂର ଥିଲା। ଯେଉଁ ସ୍ଥାନରେ ସନ୍ଧ୍ୟା ହୁଏ ସେହି ପାଖ ଗାଁରେ କାହା ଦାଣ୍ଡ କିମ୍ବା ବାରଣ୍ଡାରେ ରାତିଟି କାଟି ଦିଅନ୍ତି। କାହାରି ଘର ଭିତରକୁ ଯାଉନଥିଲେ କି କାହାରି ଖାଦ୍ୟ ଖାଉନଥିଲେ। ଶ୍ରୀକ୍ଷେତ୍ରରେ ପହଞ୍ଚିବାକୁ ଆଉ ମାତ୍ର ଗୋଟିଏ ଦିନ ବାକି ଥାଏ। ମନରେ ଅସୁମାରୀ ଆନନ୍ଦ। ରାତି ପାହିଲେ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବେ, ନିଜର ଅଭିଳାଷ ପୂରଣ କରିବେ। ଶେଷ ରାତିଟି ସେ ଜଣେ ଭଦ୍ରଲୋକଙ୍କ ବାରଣ୍ଡାରେ ରହିବା ପାଇଁ ସ୍ଥିର କଲେ। ସେହି ଘରେ ସ୍ୱାମୀ ସ୍ତ୍ରୀ 2 ଜଣ ରହୁଥିଲେ। ତାଙ୍କର ସନ୍ତାନ ସନ୍ତତି କିଛି ନଥିଲେ। ଲୋକ ଜଣକ ନିଜ ଖାଦ୍ୟ ଖାଇ ପିଣ୍ଡାରେ ଶୋଇପଡ଼ିଲେ। ଘର ଭିତରେ ଥିବା ଦମ୍ପତି ଖିଆପିଆ ସାରି ଶୋଇବା ପାଇଁ ପ୍ରସ୍ତୁତ ହେଲେ। ସ୍ତ୍ରୀ ଶୋଇବା ପୂର୍ବରୁ ସ୍ୱାମୀ ଶୋଇପଡ଼ିଥିଲେ। ସ୍ତ୍ରୀ ଲୋକଟି ସବୁ କାମ ସାରି ଦାଣ୍ଡ କବାଟ ବନ୍ଦ କରିବାକୁ ଗଲାବେଳେ ଦେଖିଲେ ଜଣେ ସୁନ୍ଦର ଯୁବକ ବାରଣ୍ଡାରେ ଶୋଇଛନ୍ତି। ସେ ଯୁବକ ଜଣକୁ ଉଠାଇ ପଚାରିବାରୁ ସମସ୍ତ କଥା ଜାଣିପାରିଲେ। ସେତେବେଳକୁ ମହିଳାଙ୍କ ମନରେ କାମଭାବ ଜାଗ୍ରତ ହୋଇସାରିଥିଲା। ସେ ଯୁବକ ଜଣଙ୍କୁ ଘର ଭିତରେ ଶୋଇବା ଲାଗି ଅନୁରୋଧ କଲେ, କିନ୍ତୁ ଯୁବକ ରାଜି ହେଲେ ନାହିଁ। ମହିଳା ଜଣକ ଅନେକ ଚେଷ୍ଟା କଲେ ମଧ୍ୟ ସଫଳ ହେଲେ ନାହିଁ। ଶେଷରେ ଯୁବକଙ୍କୁ ସେ ତାଙ୍କର ମନ କଥା ଖୋଲି କହିଲେ, କିନ୍ତୁ ଯୁବକ ଘୋର ବିରୋଧ କଲେ। ଘରେ ସ୍ୱାମୀର ଉପସ୍ଥିତି ମନେ ପକାଇଦେଲେ। ତାପରେ ମହିଳା ଘର ଭିତରକୁ ଯାଇ ହାତରେ ଗୋଟିଏ କଟା ମୁଣ୍ଡ ଧରି ଚଣ୍ଡୀ ରୂପରେ ଯୁବକଙ୍କ ନିକଟରେ ପହଞ୍ଚିଲେ। କହିଲେ, ଏଇ ଦେଖ, ତୁମେ ଯାହାକୁ ଭୟ କରୁଥିଲ ମୁଁ ତାକୁ ହତ୍ୟା କରି ଆସିଛି। ଏବେ ଆଉ କୌଣସି ପ୍ରକାର ଅସୁବିଧା ନାହିଁ। ତୁମେ ଘରକୁ ଆସି ମୋ ଅନ୍ତରର ଅଗ୍ନିକୁ ଶାନ୍ତି କର। କିନ୍ତୁ ଯୁବକ ଜଣକ ଜଗନ୍ନାଥଙ୍କ ଦର୍ଶନ ନିମିତ୍ତ ଏତେ ବ୍ୟାକୁଳ ଥିଲେ ଯେ ଏସବୁରେ ତାଙ୍କର ମନ ବଳିଲା ନାହିଁ। ସେ ସଫା ମନା କରିଦେଲେ। ଏହାପରେ ମହିଳା ନିଜ ରୂପ ବଦଳାଇ ଜୋରରେ କାନ୍ଦିବାକୁ ଲାଗିଲେ। କାନ୍ଦ ଶୁଣି ପଡ଼ୋଶୀମାନେ ଧାଇଁ ଆସିଲେ। ମହିଳା ଜଣକ ସମସ୍ତଙ୍କ ସମ୍ମୁଖରେ କହିଲେ, ଏହି ବାରବୁଲା ଭିକାରୀ କିଛି ନ ଖାଇ ନ ପିଇ ଏଠି ଶୋଇଥିଲା। ମୁଁ ତାକୁ କିଛି ଖାଇବାକୁ ଦେବା ସମୟରେ ମୋ ରୂପ ଯୌବନରେ ଆକର୍ଷିତ ହୋଇ ମୋତେ ବଳାତ୍କାର କରିବାକୁ ଚେଷ୍ଟା କଲା। ମୁଁ ଘର ଭିତରକୁ ଚାଲିଯିବାରୁ ସେ ମୋ ପଛରେ ଗଲା। ମୋ ସ୍ୱାମୀ ବିରୋଧ କରିବାରୁ ଇଏ ତାଙ୍କୁ ମାରିଦେଲା। ଯୁବକ ଜଣକ ଆଶ୍ଚର୍ଯ୍ୟ ହୋଇ ସବୁ ସତ୍ୟ କହିଲେ ମଧ୍ୟ କେହି ତା କଥାକୁ ବିଶ୍ୱାସ କଲେ ନାହିଁ। ଓଲଟା ମାଡ଼ ମାରି ଯୁବକକୁ ବାନ୍ଧି ପକାଇଲେ। ଯୁବକ ଜଣକ ମନେ ମନେ ଜଗନ୍ନାଥଙ୍କୁ ସ୍ମରଣ କରୁଥାଏ। ପ୍ରଭୁ, ଏ କି ବିଚିତ୍ର ପରିସ୍ଥିତି। ସକାଳ ହେବାରୁ ଗ୍ରାମବାସୀମାନେ ଯୁବକଟିକୁ ନିକଟସ୍ଥ ରାଜାଙ୍କ ପାଖକୁ ନେଇ ସମସ୍ତ କଥା ରାଜାଙ୍କୁ ଜଣାଇଲେ। ରାଜଦରବାରରେ ନ୍ୟାୟ ବିଚାର ଚାଲିଲା। ରାଜା ଯୁବକଙ୍କୁ ନିଜର ସାକ୍ଷ୍ୟ ରଖିବା ପାଇଁ କହିଲେ, କିନ୍ତୁ ଯୁବକ କହିଲା, ମୋର ଯିଏ ସାକ୍ଷୀ ସେ କିଛି କଥା କହିବେ ନାହିଁ। ଏଣୁ ଆପଣ ବିନା ସାକ୍ଷୀରେ ନ୍ୟାୟ ପ୍ରଦାନ କରନ୍ତୁ। ରାଜା ସବୁ କିଛି ବିଚାର କରି ଯୁବକଙ୍କୁ ଦୋଷୀ ସାବ୍ୟସ୍ତ କରି ତାଙ୍କର 2 ହାତ କାଟିଦେବା ଲାଗି ନିର୍ଦ୍ଦେଶ ଦେଲେ। ବିଧିର ବିଧାନ କେମିତି? ଭକ୍ତ ଭଗବାନଙ୍କ ଦର୍ଶନରୁ ବଞ୍ଚିତ ହୋଇ ଆଜି ଅକର୍ମଣ୍ୟ ହୋଇଯିବ। ଯୁବକ ଜଣକ କାନ୍ଦି କାନ୍ଦି ସବୁ ଦଣ୍ଡକୁ ମଥାନତ ହୋଇ ସହିଗଲା। ଶ୍ରୀକ୍ଷେତ୍ର ଯିବା କଥା ମନରୁ ପୋଛି ନିଜ ଘରକୁ ଫେରିବା ବାଟରେ ଗୋଟିଏ ଛୋଟ ଜଙ୍ଗଲର ଏକ ଗଛ ମୂଳେ ଶୋଇପଡ଼ିଲା। ଏହି ସମୟରେ ସେ ଏକ ଅଦ୍ଭୁତ ସ୍ୱପ୍ନ ଦେଖିଲା। ଜଣେ ସାଧୁ ତାଙ୍କୁ ଶ୍ରୀକ୍ଷେତ୍ର ଯିବା ପାଇଁ ଡାକୁଛନ୍ତି। ଯୁବକ ସାଧୁଙ୍କୁ ଧିକ୍କାର କରିବା ସହିତ ମହାପ୍ରଭୁଙ୍କୁ ମଧ୍ୟ ଅପମାନିତ କରୁଛି। କିନ୍ତୁ ସାଧୁ କହୁଛନ୍ତି, ଏସବୁ ତ କର୍ମର ଫଳ। ଯୁବକ ପଚାରୁଛି, ମୁଁ କି କର୍ମ କରିଥିଲି ଯେ ମୋତେ ଏ ଦଣ୍ଡ ମିଳିଲା? ସାଧୁ କହିଲେ, ମୁଁ ତୁମକୁ ଗୋଟିଏ ଛବି ଦେଖାଉଛି, ଦେଖ। ହଠାତ୍ ଯୁବକ ନିଜ ପୂର୍ବଜନ୍ମ କଥା ଦେଖୁଛନ୍ତି। ଯୁବକ ପୂର୍ବଜନ୍ମରେ ଏକ ସନ୍ନ୍ୟାସୀ ଥିଲେ। ଗଛ ମୂଳରେ ତପସ୍ୟାରତ ସମୟରେ ଗୋଟିଏ ଗାଈ ଅତି ଭୟଭୀତ ହୋଇ ଦୌଡ଼ି ଦୌଡ଼ି ଆସି ସେହି ଗଛ ପଛରେ ଲୁଚିଗଲା। ଏହି ସମୟରେ ଏକ କଂସେଇ ଗାଈକୁ ଖୋଜି ଖୋଜି ସେହି ଗଛ ନିକଟରେ ପହଞ୍ଚିଲା ଏବଂ ସାଧୁକୁ ପଚାରିବାରୁ ସେ କିଛି ନ କହି ପଛ ଆଡ଼କୁ ହାତ ଠାରିଦେଲା। କଂସେଇ ଗାଈକୁ ନେଇ ହତ୍ୟା କଲା। ଆଉ ଏ ଜନ୍ମରେ ଗାଈଟି ସ୍ତ୍ରୀ ଏବଂ କଂସେଇ ତା ସ୍ୱାମୀ। ସେଥିପାଇଁ ସେ ତାକୁ ମାରିଲା ଏବଂ ତୁମେ ଗୋଟିଏ ହାତରେ ଠାରିଥିବାରୁ ତୁମର 2 ହାତ ଗଲା। ଗାଈ ନିର୍ଦ୍ଦୋଷ ଥିବାରୁ ସେ କିଛି ଦଣ୍ଡ ପାଇଲା ନାହିଁ। ଏଣୁ ଯେମିତି କର୍ମ ସେମିତି ଫଳ। ହଠାତ୍ ଯୁବକଙ୍କ ନିଦ ଭାଙ୍ଗିଗଲା। ସେ ସାଧୁଙ୍କୁ ଖୋଜିଲା କିନ୍ତୁ କାହାରକୁ ପାଇଲା ନାହିଁ। କାନ୍ଦି କାନ୍ଦି ପୁଣି ଶ୍ରୀକ୍ଷେତ୍ରକୁ ଧାଇଲା। ତେବେ ବନ୍ଧୁମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାଇ ବି ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।